ବହୁ ସମୟରେ ଆପଣମାନଙ୍କର ଖାଇଲା ପରେ ପେଟ ଫୁଲୁଥିବ ଏବଂ ପେଟରେ ବହୁତ ଗ୍ୟାସ୍ ଭରୁଥିବ। ବେଳେବେଳେ ଆପଣଙ୍କ ଛାତିରେ ଜଳାପୋଡ଼ା ହେଇ ଯନ୍ତ୍ରଣା ହଉଥିବ। ଏମିତି ବି ହେଇଥିବ ଆପଣ ଖାଦ୍ୟ ଖାଇଲା ବେଳେ ଗଳାରେ କଷ୍ଟ ହଉଥିବ, ଖାଦ୍ୟ ଜାମ୍ ହେଇଯାଉଥିବ। ତେବେ ଏସବୁ ରୋଗର ଲକ୍ଷଣରେ ଗୋଟିଏ ରୋଗ ଥାଏ। ସେ ରୋଗଟା ଆମକୁ ବୁଝିବାକୁ ପଡ଼ିବ। ତାର କାରଣ କଣ ଆମକୁ ଜାଣିବାକୁ ପଡ଼ିବ ଏବଂ ଏହାର ପ୍ରପର ଟ୍ରିଟମେଣ୍ଟ ନ କଲେ ଆପଣଙ୍କୁ ଫୁଡ୍ ପାଇପ୍ ବା ଖାଦ୍ୟ ନଳୀର କ୍ୟାନ୍ସର ବି ହେଇପାରେ, ପେଟରେ ଅଲସର ବା ଘା ହେଇପାରେ ଏବଂ ପେଟର ଯୋଉ ପାକସ୍ଥଳୀରେ ବି କଣା ହେଇପାରେ। ତ ଏଇ ରୋଗଟା ହଉଛି ଗ୍ୟାଷ୍ଟ୍ରୋ ଇସୋଫେଜିଆଲ ରିଫ୍ଲକ୍ସ ଡିଜିଜ ବା GERD, ଯୋଉଟା କି ବେଶୀ ଏସିଡିଟି ଯୋଗୁରୁ ହୋଇଥାଏ। ତେବେ ଏହି ରୋଗର ପ୍ରପର ଟ୍ରିଟମେଣ୍ଟ ଏବଂ ପ୍ରପର ଗାଇଡାନ୍ସ କେମିତି, କଣ ଖାଇବେ କଣ ଖାଇବେନି ଏବଂ ଏ ରୋଗରୁ କେମିତି ମୁକ୍ତି ପାଇବେ, ମୁଁ ଡିଟେଲ ଭିଡିଓ ବନେଇଛି। ସ୍କ୍ରିନ ଉପରେ ଆପଣଙ୍କୁ ଦେଖାଯାଉଛି। ଚ୍ୟାନେଲ ମଧ୍ୟକୁ ଯାଇକି ଏ ଭିଡିଓଟିକୁ ପୁରା ଆରମ୍ଭରୁ ଶେଷ ଯାଏ ଜଲ୍ଦି ଦେଖି ନିଅନ୍ତୁ ଏବଂ ପ୍ରପର ଖାଦ୍ୟ ଖାଆନ୍ତୁ, ପ୍ରପର ସମୟରେ ପ୍ରପର ଟ୍ରିଟମେଣ୍ଟ କଣ କରିବେ ଏହା ମଧ୍ୟ ମୁଁ ସେ ଭିଡିଓରେ କହିଛି ଏବଂ ନିଶ୍ଚୟ ଆପଣ ଏ ରୋଗରୁ ମୁକ୍ତି ପାଇବେ। କିନ୍ତୁ ଆପଣ ହେଳା କଲେ ଏହାର କମ୍ପ୍ଲିକେସନରେ ଆପଣ ଶିକାର ହେଇପାରନ୍ତି। ଥ୍ୟାଙ୍କ ୟୁ।